ଏମିତି ପ୍ରତ୍ୟେକ ଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆପଣଙ୍କ ଗ୍ରହ ନକ୍ଷତ୍ର ଚଳନ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଭଳି ଶ୍ରାବଣ ମାସରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କିଭଳି ଆପଣଙ୍କୁ ଖୁସି ଖବର ମିଳିବାକୁ ଯାଉଅଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ସପ୍ତମ ଭାଗରେ ଦେବଗୁରୁ ବୃହସ୍ପତି ଗୋଚର କରିବାକୁ ଯାଉଛନ୍ତି। କିନ୍ତୁ ଆପଣଙ୍କର ସପ୍ତମ ଭାଗରେ ଏବେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଗ୍ରହରେ ରାହୁ ଏବଂ କେତୁ ଏକତ୍ର ହୋଇ ବିରାଜମାନ କରିବେ, ଫଳରେ କି ଆପଣଙ୍କୁ ଅଗଷ୍ଟ 15 ପର୍ଯ୍ୟନ୍ତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଗ୍ରହରେ ପଞ୍ଚମ ସ୍ଥାନରେ ଦେବଗୁରୁ ବୃହସ୍ପତି ଥିବାରୁ ଆପଣଙ୍କୁ ଅନେକ ଖୁସି ଖବର ଆସିବାକୁ ଯାଉଅଛି। ଯେବେ ଆପଣଙ୍କ ପଞ୍ଚମ ଗ୍ରହରୁ ସପ୍ତମ ଗ୍ରହକୁ ଗୋଚର କରିବେ ଦେବଗୁରୁ ବୃହସ୍ପତି, ତେବେ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଅନେକ ଆନନ୍ଦ ହେବ, କାରଣ ଆପଣଙ୍କ ଜୀବନରେ ସୁଖମୟ ଏବଂ ଆନନ୍ଦମୟ ହୋଇଯିବ। ସତେ ଯେପରି ଆପଣଙ୍କ ଜୀବନରେ ହାତୀ ସୁନା କଳସ ଢାଳିଲା ପରି ମନେ ହେବ। ଆପଣଙ୍କର ହଜିଯାଇଥିବା ସମ୍ପତ୍ତି ଏବଂ ହଜିଯାଇଥିବା ଧନ ପ୍ରାପ୍ତ ହେବ। ଆପଣଙ୍କୁ ପୈତୃକ ସମ୍ପତ୍ତି ଏବଂ ପିତୃଧନର ମାର୍ଗ ମିଳିବ। ଆପଣଙ୍କର କୌଣସି ଯାନବାହନ କ୍ରୟ କରିପାରନ୍ତି ଏବଂ ଆପଣ କୌଣସି ଜମି କିମ୍ବା କୌଣସି ଗୃହ ନିର୍ମାଣ କରିପାରନ୍ତି। ଯଦି ଆପଣ ଏକ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ ଏକ ବିଜନେସମ୍ୟାନ୍ ହୋଇଥାନ୍ତି, ତେବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ ଏକ କୌଣସି ଚାଷୀ ହୋଇଥାନ୍ତି କିମ୍ବା କୌଣସି ମାତ୍ରାରେ ଆପଣ ହୋଇଥାନ୍ତି, ଆପଣଙ୍କର ଅନେକ ଅନେକ ଶୁଭେଚ୍ଛା ହେବ ଏବଂ ଅନେକ ଅନେକ ଖୁସି ଖବର ଆପଣଙ୍କୁ ମିଳିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାଗରୁ, ସରି, ପଞ୍ଚମ ଭାଗରୁ ସପ୍ତମ ଭାଗକୁ ଯେବେ ବିରାଜମାନ କରିବେ, ଅନେକ ସମୟ ଧରି ଆପଣଙ୍କ ଗ୍ରହରେ ବିରାଜମାନ କରିବେ ଏବଂ ଆପଣଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ଫଳପ୍ରଦ କରିବେ। କେବଳ ଏହି ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣଙ୍କ ଗ୍ରହରେ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେମିତିକି ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଜନିତ ରୋଗ, ଥଣ୍ଡା କିମ୍ବା ଜ୍ୱର, କାଶ ହୋଇପାରେ, ଅନ୍ୟ କିଛି, କିମ୍ବା ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟଜନିତ ରୋଗ ହେଉ କିମ୍ବା ଆପଣଙ୍କର କୌଣସି ଚାକିରି କ୍ଷେତ୍ରରେ ତ୍ରୁଟି ହେଉ, ଆପଣଙ୍କର ବ୍ୟବସାୟରେ କୌଣସି ଅସଫଳ ପ୍ରାପ୍ତ ହେଉ, ଆପଣଙ୍କୁ ଏହିଭଳି ଆପଣଙ୍କୁ ମିଳିବ। କିନ୍ତୁ ଯେବେ ଅଗଷ୍ଟ 15 ସରିଯିବ, ଆପଣଙ୍କ ଜୀବନରେ ଉନ୍ନତମୟ ଘଟିବ। ଆପଣଙ୍କ ଜୀବନ ଏକ ଉନ୍ନତମୟ ଜୀବନଶୈଳୀ ହୋଇଯିବ ଏବଂ ଆନନ୍ଦମୟ ହୋଇଯିବ, କାରଣ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ସାହସୀ ଏବଂ ପରୋପକାରୀ ଅଟିଥାନ୍ତି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ତାହା ସହ ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରିଥାନ୍ତି, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ରହୁଛୁ, ଧନ୍ୟବାଦ।